ଏତେ ସବୁ ହେଲା ପରେ ବି ମତେ ବ୍ଲେମ୍ କରାଯାଉଛି। ଗୋଟେ ଝିଅ ଯଦି ଗୋଟେ ପିଲା ପଛରେ ବାହାରିଛି କିଛି ତା ଭିତରେ ହେଇଛି ସେଟା କହୁଛି ତା ମାନେ କଣ ଏମିତି ବ୍ଲେମ୍ କରାଯିବ ତାକୁ? ଏତେ ସବୁ ହେଲା ପରେ ଗୋଟେ ଝିଅର ଧଜିଆ ଉଡୁଛି ତଥାପି ସମସ୍ତେ ଚୁପ୍ ହଉଛନ୍ତି କଣ ପାଇଁକି? ପ୍ରେମରେ ଲିପ୍ତ ଅଛନ୍ତି ନା ଏଭଳିଆ ବିଧାୟକକୁ ଘରୁ ଘୋଷାରି ଆଣିକି ବାଡ଼େଇ ବାଡ଼େଇ ଚୂର୍ଣ୍ଣ କାଳି ପଡ଼ିବା କଥା। କେସ୍ କ୍ଲୋଜ୍ କରିଦିଅନ୍ତୁ। ଏକଥା ଧମକ ଆସିଲା ଆଜି ଆଜି ମୋ ଫେସବୁକ୍ ରୁ ଫଟୋ ନେଇକି ସାଙ୍ଗସାଥୀ ମାନଙ୍କର ନେଇକି ସେଟା ସୋସିଆଲ ମିଡିଆରେ ଚର୍ଚ୍ଚା ନମ୍ବରଟା କାହାରୁ କଣ ଡିଟେଲ ସବୁ ଜଣା ପଡ଼ିବ। ନା ଆଜି କଣ ଏଫଆଇଆର ଦେଲେ ନା କଣ କଲେ? ଆଜି ଏଫଆଇଆର ଦିଆ ହେଇଛି ସେଇ ସେଇ କେସ୍ ଉପରେ ସେଇ ଇସ୍ୟୁ ଉପରେ ନା କଣ? ଆଜ୍ଞା। ଏତେ ସବୁ ଜିନିଷ ହେଲା ପରେ ବି ବିଜୟ ଶଙ୍କର କଣ କହୁଛନ୍ତି ନା ମୋ ଫେସବୁକ୍ ରୁ ଫଟୋ ସବୁ ନେଇ ସାଙ୍ଗସାଥୀଙ୍କର ମୋ ବ୍ୟାଚ୍ ଫିଷ୍ଟ ର ଫଟୋ ନେଇକି ସେୟାରିଂ କରୁଛନ୍ତି ତାଙ୍କ ସାଙ୍ଗମାନେ ତ ତାଙ୍କ ଗୋଷ୍ଠୀରେ ଯେତେ ସବୁ ପିଲା ମୋର ସେୟାରିଂ କରୁଛନ୍ତି ଏମିତି ଯୋଉ ପଟେ ହେଲେ ମୋତେ ବ୍ଲେମ୍ କରିବେ। ଯୋଉଟାକି 2019 ଡିସେମ୍ବର 37 ତାରିଖର ବ୍ୟାଚ୍ ଫିଷ୍ଟ ର ଫଟୋ ତାକୁ ନେଇକି ମୋତେ ବ୍ଲେମ୍ କରୁଛନ୍ତି। ଏଇଟା ତ ମୁଁ ଏବେ ଏବେ ଜାଣିଲି 1 ମିନିଟ୍ ହବ ଏଇଟା ଅପଲୋଡ୍ ହେଇଛି। ତାଙ୍କର ଏଇଟା ବେହେରା କିଷ୍ଣ କୁମାର ତାପରେ ଆଉ ଅଛି ଆଉ ଦେଖେ ସାଙ୍ଗସାଥୀ ହସ୍ପିଟାଲ ପଡିଥିଲେ କହିଲେ କି ବହୁ ବୁଲୁଛି ମା ପଡିଛି ହସ୍ପିଟାଲ ବ୍ଲେମ୍ କରୁଥିଲେ ସେମିତି ମୋ ସାଙ୍ଗସାଥୀ ମାନେ ମୁଁ କଣ କେତେ ମିଶିବିନି କିଛି କରିବିନି କୁଆଡେ ସବୁ ଚାଲିଛି। ମ୍ୟାଡାମ ଦେଖନ୍ତୁ ଆପଣ ତ ସବୁ ପ୍ରମାଣ ଦେଇସାରିଲେ ପୋଲିସ କାହିଁକି ବିଧାୟକ ଘଣ୍ଟ କାହିଁ ଗୋଡଉଛି? ପୋଲିସ ମୁଁ ଜାଣିନି ସେ ବାବଦରେ ଏତେ ସବୁ ହେଲା ପରେ ଗୋଟେ ଝିଅର ଧଜିଆ ଉଡୁଛି ତଥାପି ସମସ୍ତେ ଚୁପ୍ ହଉଛନ୍ତି କଣ ପାଇଁକି? ସବୁ ମରିଗଲେ ସବୁ ଶାନ୍ତି ହେବେ ନା କଣ? ଲାଷ୍ଟ ମୋ ସାଙ୍ଗସାଥୀ ଆଉ ସାଙ୍ଗରେ ବି ମିଶିବିନି କିଛି କରିବିନି। ମୁଁ 2019 ର ଫଟୋ ଇଏ ତାକୁ ବି ନେଇକି ଏମିତି ସେୟାରିଂ କରୁଛନ୍ତି ବିଧାୟ ନିଜେ କୁଣ୍ଡେଇକି ଧରିକି ଶୋଇବେ? ଇଏ ତ ମୋର ନର୍ମାଲ ଷ୍ଟାଣ୍ଡିଂ ଫଟୋ ମୋର ଏଇଟା ବ୍ୟାଚ୍ ଫିଷ୍ଟ ର ଫଟୋ ଯୋଉଟାକି ସୋସିଆଲ ମିଡିଆରେ 2019 ରୁ ଅପଲୋଡ୍ ହେଇଛି ତାକୁ ନେଇକି ସେୟାର କରୁଛନ୍ତି ତ ମୁଁ ମରିଗଲେ ସବୁ ଶାନ୍ତି ହେଇଯିବେ? ବିଜେଡି ଗଭର୍ଣ୍ଣମେଣ୍ଟ କଣ ଶୋଇଛି ତାହା କେବେ ଦିଶୁନି କିଛି? ତାପରେ ବି ସେ ଅଲଗା ମହିଳାମାନଙ୍କ ସହିତ ବସୁଛନ୍ତି ପ୍ରେମରେ ଲିପ୍ତ ଅଛନ୍ତି ନା ଏଭଳିଆ ବିଧାୟକକୁ ଘରୁ ଘୋଷାରି ଆଣିକି ବାଡ଼େଇ ବାଡ଼େଇ ଚୂର୍ଣ୍ଣ କାଳି ପଡ଼ିବା କଥା। ଗୋଟେ ଝିଅ ଯଦି ଗୋଟେ ପିଲା ପଛରେ ବାହାରିଛି କିଛି ତା ଭିତରେ ହେଇଛି ସେଟା କହୁଛି ତା ମାନେ କଣ ଏମିତି ବ୍ଲେମ୍ କରାଯିବ ତାକୁ?